अयोध्या जमी मालिकाना विवाद मामलें सुप्रीम कोर्ट रे रिव्यू पिटीशन दाखल कर ऑल इंडिया मुस्लिम पर्सनल लॉ बोर्ड लखनऊ रे बसी बोर्ड रो बैठक रे एही निष्पत्ति निया जाय छे। नवंबर 9 तारीख रे सुप्रीम कोर्ट रो 2.77 एकर जमी को हिंदू पक्ष रामलाल विराजमान को देबा पई राय देथिले। मंदिर को भांगी मस्जिद तयारी होइ नथिरा बोली सुप्रीम कोर्ट कहितले मध्य मस्जिद मुस्लिम पक्ष को मिली नथिला एथिपाई रिव्यू पिटीशन दाखल पई निष्पत्ति निया जाय छे बोली ऑल इंडिया मुस्लिम पर्सनल लॉ बोर्ड पक्षरु कहा जाय छे। बोर्ड रिव्यू पिटीशन दाखल पई निष्पत्ति नेथिले मध्य उत्तर प्रदेश सुन्नी सेंट्रल वक्फ बोर्ड अयोध्या मामला रे सुप्रीम कोर्ट राय को स्वागत करथिला एथि सह रिव्यू पा क्यूरेटिव पिटीशन दाखल न करबा पई निष्पत्ति नेथिला। शीत अधिवेशन पई केन्द्र सरकार को पक्षरु सर्वदलीय बैठक संसदीय व्यापार मंत्री प्रहलाद जोशी अध्यक्षतार एक बैठक बसिता बैठक में विभिन्न दल नेता जोग देते केन्द्र गृहमंत्री अमित शाह कांग्रेस नेता आनंद शर्मा गुलाब नबी आजाद अधीर रंजन चौधरी रामगोपाल वर्मा समेत विभिन्न दल नेता जोग देते तेज बैठक को शिवसेना पक्षर कहीं भी आसी नथिले। बीजेडी पक्षर प्रसन्न आचार्य जोग देते शीत अधिवेशन को सुरखुरु चलाइवाई केन्द्र सरकार सब् दल सहयोग लोड़ते तेणु बैठक में विभिन्न प्रसंग में आलोचना होता सेपटे मिलता सूचना अनुसार केन्द्र सरकार शीत अधिवेशन में 27 नुआ बिल आणवाक योजना रखिंट जो रही ई सिगरेट नेशनल पुलिस यूनिवर्सिटी बिल सिटीजनशिप संशोधित बिल नेशनल रिवर गंगा बिल पर्सनल डाटा प्रोटेक्शन बिल। We raised the issue in the meeting and I reminded the government that government is under constitutional obligation to facilitate participation of Dr. Farooq Abdullah in the winter session. And it was yesterday also the issue was raised and it was brought to the notice of Honorable Speaker and Honorable Speaker was also reminded that it is his constitutional obligation, it is right of not only right of constitutional right of Dr. Farooq Abdullah but also the electorate of Srinagar. To they not to go unrepresented in the winter session. So we made our point clear, and we also reminded that we will be raising the question because the downgrading the state, fragmenting the state, reducing it into a union territory. The issue of price rise, which is to be given most important, and I as because chaired the standing committee on food, consumer affairs, and public distribution. System, I have some ideas about the price rise is causing tremendous and extreme difficulties to the common people of this country. So this matter is to be taken for discussion, including unemployment, which is never discussed in my 5 terms have become MP. I have ever seen that unemployment issue has ever been discussed on the floor of the house. माननीय प्रधानमंत्री जी ने यह कहा है कि इश्यूज टू बी डिस्कस्ड इन द पार्लियामेंट, वो पार्लियामेंट का काम भी है, पार्लियामेंट का प्रमुख काम है डिस्कशन का है और इस स्ट्रक्चर डिबेट से ब्यूरोक्रेसी को एक सतर्कता का महसूस होना चाहिए, ऐसा डिबेट होना चाहिए। असंता काली छु आरंभ होउछे संसदर शीत अधिवेशन। ए अधिवेशन रे ओडिसा प्रसंग उठिबो बोली सूचना दैछि बीजेडी। बैंक टेली जोगाजोग जातीय राजपथ प्रसंग उठाइबो बीजेडी। एहा सह पीटीएस सब्सिडी बकेया पीबे अर्थ बीजेडी दाबी करिवो। ओडिसार दुईटी स्थान को ऐतिहासिक स्थली करबाकु दल दाबी करिवो। सेहिपरि सीबीएसई फी वृद्धि बालीजात्रा को जातीय मान्यता दाबी मध्य बीजेडी उठाइबो। भुवनेश्वर दुबई सीधासलख विमान सेवा पोलाफरम प्रसंग दाबी उठिबो बोली सूचना देछंति बीजेडी सांसद सस्मित पात्र। टेलीकम्युनिकेशन एवं नेशनल हाईवे रे जो कवरेज अछि ताको आउरी वृद्धि करिवार आवश्यकता रहिछि। गोटे प्रसंग होछि पीडीएस रे पब्लिक डिस्ट्रीब्यूशन सिस्टम पई जो सब्सिडी दिया जाए से सब्सिडी यदि आपण देखिबे केन्द्र सरकार अभी पर्यंत 2017-18 रे राज्य को 2123 कोटी टंका दबार आवश्यकता थिला अभी पर्यंत देइनाहंती। ता सहित प्रधानमंत्री आवास योजना ग्रामीण रे कंटिंजेंसी फंड बाबा को 202 कोटी टंका पेंडिंग रहिछि केन्द्र सरकार देइनाहंती राज्य।
ଗୋଟାବାୟା ରାଜପାକ୍ସେ ହେବେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ଗୋଟାବାୟା ଭୋଟ୍ ଗଣତିରେ ଆଗରେ ରହିଛନ୍ତି। ସେହିପରି 43.56% ଭୋଟ୍ ପାଇଥିବା ସଜିତ ପ୍ରେମଦାସା ନିଜ ପରାଜୟ ସ୍ୱୀକାର କରିଛନ୍ତି। ଶ୍ରୀଲଙ୍କାର ପୂର୍ବତନ ପ୍ରତିରକ୍ଷା ସଚିବ ଗୋଟାବାୟା ମହିନ୍ଦା ରାଜପାକ୍ସେଙ୍କ ସାନ ଭାଇ। ମହିନ୍ଦା ରାଜପାକ୍ସେ 2005-2015 ଯାଏଁ ଶ୍ରୀଲଙ୍କାର ରାଷ୍ଟ୍ରପତି ଥିଲେ। ଶନିବାର ହୋଇଥିବା ନିର୍ବାଚନରେ 80% ମତଦାନ ହୋଇଥିଲା। କାଲି ସୁଦ୍ଧା ଚୂଡ଼ାନ୍ତ ଫଳାଫଳ ଆସିବା ସମ୍ଭାବନା ରହିଛି। ସଜିତ ପ୍ରେମଦାସା ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ରଣସିଂହେ ପ୍ରେମଦାସାଙ୍କ ପୁଅ। 1993 ରଣସିଂହେ ପ୍ରେମଦାସାଙ୍କୁ ଆତ୍ମଘାତୀ ଆକ୍ରମଣ କରି ହତ୍ୟା କରିଥିଲା ଏଲ୍ଟିଟିଇ। ମହିନ୍ଦା ରାଜପାକ୍ସେ ହିଁ ନିଜର ରାଷ୍ଟ୍ରପତିତ୍ୱ ବେଳେ ଏଲ୍ଟିଟିଇ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ କରି ବିଜୟୀ ହୋଇଥିଲେ ମହିନ୍ଦା ରାଜପାକ୍ସେ। ଏଲ୍ଟିଟିଇ ବିରୋଧୀ ଯୁଦ୍ଧ ବେଳେ ଗୋଟାବାୟା ରାଜପାକ୍ସେ ପ୍ରତିରକ୍ଷା ସଚିବ ଥିଲେ। ଚୀନ ସହ ଗୋଟାବାୟାଙ୍କର ଭଲ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହୋଇଆସୁଛି। କଡ଼ା ସୁରକ୍ଷା ମଧ୍ୟରେ ଖୋଲିଛି ସାବରିମାଳା ମନ୍ଦିର। 2 ମାସର ମଣ୍ଡଳ ପୂଜା ପାଇଁ ଗତକାଲି ସନ୍ଧ୍ୟା 5 ସମୟରେ ମନ୍ଦିର ଗେଟ୍ ଖୋଲାଯାଇଛି। ଭକ୍ତମାନେ ଭଗବାନ ଆୟାପ୍ପାଙ୍କ ଦର୍ଶନ କରୁଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ନ ଉପୁଜିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ମହିଳା ଭକ୍ତଙ୍କୁ ସୁରକ୍ଷା ନ ମିଳିବାରୁ ସେମାନେ ଦର୍ଶନ କରିପାରି ନାହାନ୍ତି। ପୋଲିସ ମହିଳା ଭକ୍ତଙ୍କୁ ରାସ୍ତାରେ ଅଟକ ରଖି ଫେରିବା ପାଇଁ ବାଧ୍ୟ କରିଛି। ସାବରିମାଳା ମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ଆସିବାର 2 ଦିନ ପରେ ମନ୍ଦିର ଖୋଲିଛି। କୌଣସି ମହିଳା ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ନୁହେଁ ବୋଲି କୁହାଯାଇଛି। କେରଳ ଦେବସ୍ୱମ ବୋର୍ଡ ମନ୍ତ୍ରୀ କେ ସୁରେନ୍ଦ୍ରନ କହିଛନ୍ତି ରାଜ୍ୟ ସରକାର ମନ୍ଦିରକୁ ଆସୁଥିବା କୌଣସି ମହିଳାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ଯେଉଁମାନଙ୍କୁ ସୁରକ୍ଷା ଦରକାର ସେମାନେ ସୁପ୍ରିମକୋର୍ଟଙ୍କ ଆଦେଶ ମାଗନ୍ତୁ। ତୃପ୍ତି ଦେଶାଇଙ୍କ ପରି ସାମାଜିକ କର୍ମୀ ସାବରିମାଳାକୁ ଶକ୍ତି ପ୍ରଦର୍ଶନ ସ୍ଥାନ ଭାବେ ନ ଦେଖିବା ଉଚିତ ବୋଲି ସେ କହିଛନ୍ତି। ଯଦି ତାଙ୍କୁ ପୋଲିସ ସୁରକ୍ଷା ଦରକାର ତେବେ ସେ ସୁପ୍ରିମକୋର୍ଟଙ୍କଠାରୁ ଆଦେଶ ଆଣନ୍ତୁ ବୋଲି ସୁରେନ୍ଦ୍ରନ କହିଛନ୍ତି। ଅନ୍ୟପକ୍ଷରେ ତୃପ୍ତି କହିଛନ୍ତି କେରଳ ସରକାର ତାଙ୍କୁ ସୁରକ୍ଷା ଦିଅନ୍ତୁ କି ନ ଦିଅନ୍ତୁ ସେ 20 ନଭେମ୍ବର ପରେ ମନ୍ଦିର ଯିବେ। କେରଳ ସରକାର ମହିଳାଙ୍କ ବିରୋଧରେ କାମ କରୁଛନ୍ତି ବୋଲି ଦେଶାଇ କହିଛନ୍ତି। ଲଦାଖ ପାଇଁ ସ୍ୱତନ୍ତ୍ର ଡିଜେଲ। ନୂଆଦିଲ୍ଲୀରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅତ୍ୟଧିକ ଶୀତରେ ଡିଜେଲର ତରଳତା କମି ଯାଉଥିବାରୁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଶୀତଦିନ ପାଇଁ ସ୍ୱତନ୍ତ୍ର ଡିଜେଲକୁ ବିକଶିତ କରିଛି ଆଇଓସିଏଲ୍। ଏହି ସ୍ୱତନ୍ତ୍ର ଡିଜେଲ -33°C ତାପମାତ୍ରାରେ ବି ବ୍ୟବହାର କରାଯାଇପାରିବ। ଦେଶରେ ଏହା ପ୍ରଥମ ଘଟଣା। ଉତ୍ସବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଲଦାଖ ସାଂସଦ ଉପସ୍ଥିତ ଥିଲେ। ଲଦାଖ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ କେନ୍ଦ୍ର ସରକାର ଏଭଳି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଲଦାଖବାସୀ ଉପକୃତ ହେବେ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। तो सीधी ठंडियों की असर, सर्दियों की असर, माइनस टेम्परेचर की असर आपूर्ति और जनजीवन पर पड़ती थी। इससे निजात दिलाने के लिए इंडियन ऑयल कॉरपोरेशन ने ये -33° टेम्परेचर में तरलता बनाने वाला स्पेशल ग्रेड डीजल जो पानीपत रिफाइनरी में बनाकर आज वहां तक पहुंचाया है। इसलिए इंडियन ऑयल और पूरे पेट्रोलियम मंत्रालय को मैं भारत सरकार की ओर से बहुत बहुत बधाई और साधुवाद देना चाहता हूं। हमारी विभाग इसीलिए आज गर्व अनुभव महसूस कर रहा है और विशेष करके इंडियन ऑयल उस प्रधानमंत्री जी की और गृह मंत्री जी की और लद्दाख की जनता की ये जो अपेक्षा थी विकास हो उसमें आज हमने श्री गणेश किया। आज हमने अग्रेसर की भूमिका निभाई और जाड़े के दिनों में विंटर्स में पहली बार देश में मित्रों ये भी एक अभिनंदन की पात्र है आईओसी देश में पहली बार विंटर ग्रेड्स की 30° की तापमान में भी बिना बर्फ हुए डीजल रहे इसी की आज हमने पवित्र लद्दाख से ही लेह से आज शुरू कर रहे हैं। आज के दिन सबके लिए के गौरव के दिन है। खरीफ ऋतु धान किणापिका समस्या नहीं एकाठी हेले 4 जिलार चाषी संगठन। राज्य सरकार को टोकन व्यवस्था को विरोध करी चाषी संगठन। ରାଜ୍ୟ ସରକାରଙ୍କୁ କଡ଼ା ଜବାବ ଦେବା ପାଇଁ ଆଜି ବରଗଡ଼ ଜିଲ୍ଲା ଗୋଡ଼ଭଗା ମାର୍କେଟ ୟାର୍ଡରେ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଓ ସୋନପୁର ଜିଲ୍ଲାର ଚାଷୀଙ୍କୁ ନେଇ ସମାବେଶ ହୋଇଥିଲା। ଆସନ୍ତାକାଲି ଦିନ 12 ସୁଦ୍ଧା ସରକାର ଧାନ କିଣାବିକା ନୀତି ପରିବର୍ତ୍ତନ ନ କଲେ ଚାଷୀ, ଜିଲ୍ଲାପାଳ, ତହସିଲଦାର, କୃଷି ବିଭାଗ ଭଳି ସବୁ କାର୍ଯ୍ୟାଳୟ ଭିତରେ ଧାନ ରଖି ଆନ୍ଦୋଳନ କରିବେ ବୋଲି ଦେଇଛନ୍ତି ଚେତାବନୀ। ଏ ବର୍ଷ ହୀରାକୁଦ କମାଣ୍ଡ ଏରିଆରେ ବମ୍ପର କ୍ରପ୍ ହୋଇଛି ହେଲେ ସରକାର ଏକର ପିଛା 19 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବରଗଡ଼, ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ଜିଲ୍ଲାର ଚାଷୀ ସଂଗଠନ।
ଆସନ୍ତାକାଲି ଦିନ 12 ସୁଦ୍ଧା ସରକାରଙ୍କ ବିଭାଗୀୟ ସଚିବ ଧାନ କିଣାବିକା ପାଇଁ ନୀତି ପରିବର୍ତ୍ତନ ନ କଲେ ଚାଷୀ ଜିଲ୍ଲାପାଳ ତହସିଲଦାର କୃଷି ବିଭାଗ ଭଳି ସବୁ କାର୍ଯ୍ୟାଳୟ ଭିତରେ ଧାନ ରଖି ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଟୋକନ ବ୍ୟବସ୍ଥାରେ ବହୁତ ଚାଷୀ ପ୍ରଭାବିତ ହେବେ ଆଜ୍ଞା, ଯେନ୍ ବ୍ୟବସ୍ଥା କରିଛନ୍ ସରକାର ସେନେ ବସିକିରି କାଣା ଜାଣିଲା, ଭୁବନେଶ୍ୱରରେ ବସିକିରି ସେମାନେ ଯଦି ଟୋକନ ଇସ୍ୟୁ କରିବେ କେନ୍ ଗାଁରେ କେନ୍ ଚାଷୀ ଧାନ ହେଲା ନା ହେଲା ସେମାନେ କାଣା ଜାଣିଲେ, ଆଉ ଯଦି ଗୋଟେ ଟୋକନ ଚାଷୀ ନାଁରେ ଗୋଟେ ଟୋକନ କଟିଯାଇଛି ସେ ଚାଷୀ ଧାନ ବିକି ନାଇପାରେ, କିନ୍ତୁ ଚାଷୀ ଗୋଟେ ଧାନ ହେଇଯାଇଛି ସେ ବିକି ନାଇପାରେ ତା ନାଁରେ ଟୋକନ ନାଇଥିବ। ଗୋଟେ ଭୁବନେଶ୍ୱରରେ ବସିକି ଆପଣ କେନ୍ଦ୍ରରେ ଜାଣିପାରିବେ ଯେ ଆମର ବରଗଡ଼ ଜିଲ୍ଲାର ଲରମ୍ବା ଗାଁର ରାମ ସାହୁ ଧାନ କେବେ ବିକିବେ, ଏଇଟା ସମ୍ଭବ? ସରକାର କହୁଛନ୍ତି ଆମେ ରେକର୍ଡ ଦେଖିବୁ। ଆରେ ବାବୁ, ସେ ସମୟରେ ସେ ଯେଉଁ 1010 କରିବା ଏଥର ସ୍ୱର୍ଣ୍ଣା କରିଦେବା, ସେ ଚାଷୀ ଟୋକନ ପାଇଗଲା ମଲା, ସେ କେନ୍ଦ୍ର କରିବା? ସେ ଟୋକନ ବ୍ୟବସ୍ଥାକୁ ଅତିଶୀଘ୍ର ପ୍ରତ୍ୟାହାର କରୁଁ ଏବଂ ମହଲତ ଦିଆହେଇଛି ଆସନ୍ତାକାଲି 12 ପର୍ଯ୍ୟନ୍ତ। ଯଦି ସରକାର ତରଫରୁ ସେ ବିଷୟରେ କୌଣସି ଠୋସ୍ ନିଷ୍ପତ୍ତି ନ ନିଆଯାଏ ତାହେଲେ ସମ୍ବଲପୁର ବରଗଡ଼ ଜିଲ୍ଲାରେ ତ ଭୟଙ୍କର ଆନ୍ଦୋଳନ ହେବ ହେବ, ପଶ୍ଚିମ ଓଡ଼ିଶା ବ୍ୟାପୀ ଏଇ ପ୍ରସଙ୍ଗକୁ ନେଇକରି ବ୍ୟାପକ ଆନ୍ଦୋଳନ ହେବ। ଟୋକନ ବ୍ୟବସ୍ଥା କାଣା ହେ ସରକାର ଏତିକି ବେଳେ ତ ଚାଷୀମାନଙ୍କୁ ନାଇ ଜଣେ, ଆର୍ ଟୋକନ ବ୍ୟବସ୍ଥା କାଣା ହେ ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କୁ ଆମେ ପଚାରିଲେ ବି ସେମାନେ ହାତ ଟେକି ଦେଇଦେଲେ ଯେ ଟୋକନ ବ୍ୟବସ୍ଥା ଉପରେ ଆମର ମାନେ କିଛି ନାଇଁ ଜାନି, ଯେନ୍ଟାକି ଜେନେରେଟ୍ ହେସି ଭୁବନେଶ୍ୱରରେ ବୋଲିକରି ସେମାନେ ଖୋଲାଖୋଲି 2 ଦିନ ପୂର୍ବେ ଆମକୁ କହିଛନ୍। ଯଦି ସରକାର ଯଦି ଏଥିର ଉପରେ ଯଦି 12 ଘଣ୍ଟାରୁ 24 ଘଣ୍ଟା ଭିତରେ ଯଦି କୌଣସି ଚାଷୀର ଧାନ କିଣା ବିକାରେ ପ୍ରତିବନ୍ଧକ ସୃଷ୍ଟି କରନ୍, ଆମେ ଆଗାମୀ 24 ଘଣ୍ଟା ଭିତରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ଲାଗି ବାଧ୍ୟ ହେମୁ। ସମ୍ବଲପୁର ଜିଲ୍ଲାରେ ଧାନ କିଣା ପାଇଁ ଖୋଲିଲାଣି ମଣ୍ଡି, 3 ଦିନ ହେଲା ମଣ୍ଡି ଖୋଲି ବସିଛନ୍ତି ମିଲର୍ସ, ହେଲେ ଏଯାଏ ମଣ୍ଡିରେ ଧାନ ବିକିବାକୁ ଯାଉନାହାନ୍ତି ଚାଷୀ। ପ୍ରଶାସନ ପକ୍ଷରୁ ଧାନ ବିକ୍ରି ପାଇଁ ହୋଇଥିବା ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆସୁଛନ୍ତି। ପୁରୁଣା ବ୍ୟବସ୍ଥାରେ ଧାନ କିଣା ନ ହେଲେ ମଣ୍ଡିରେ ଧାନ ବିକିବେ ନାହିଁ ବୋଲି ଚାଷୀ ସଂଗଠନଗୁଡ଼ିକ କହିଛନ୍ତି। ଚାଷୀଙ୍କ ବିରୋଧ ଯୋଗୁଁ ଜିଲ୍ଲାର କୌଣସି ମଣ୍ଡିରେ ବି ଧାନ କିଣା ଆରମ୍ଭ ହୋଇପାରୁନି, ସବୁଠି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରାଯାଉଛି। ଏପରିକି ପୁରୁଣା ବ୍ୟବସ୍ଥାରେ ଧାନ କିଣା ନ କଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଧାନ ବିକିବା ଲାଗି ପ୍ରଶାସନ ପକ୍ଷରୁ ଚାଷୀ ସଂଗଠନଗୁଡ଼ିକୁ ବୁଝାସୁଝା କରାଯାଉଛି। ଧରାପଡ଼ିଲା 1000ରୁ ଅଧିକ ବସ୍ତା ଧାନ, ଚୋରା ଚାଲାଣ ବେଳେ ଧରାପଡ଼ିଛି 1695 ବସ୍ତା ଧାନ। ଧାନ ବସ୍ତାଗୁଡ଼ିକ କଳାହାଣ୍ଡିରୁ ଛତିଶଗଡ଼କୁ ଚୋରା ଚାଲାଣ ହେଉଥିଲା। ଛତିଶଗଡ଼ ପୋଲିସ ଓ ପ୍ରଶାସନ ଦ୍ୱାରା ସୀମାରେ ଧାନ ଜବତ କରାଯାଇଛି। ଓଡ଼ିଶା ସୀମାନ୍ତବର୍ତ୍ତୀ 5ଟି ସ୍ଥାନରେ ଚଢ଼ାଉ କରି ଏହି ସମୟରେ ଏହି ଧାନଗୁଡ଼ିକ ଜବତ ହୋଇଛି। ଚିତାରେ ଅଗ୍ନି ସଂଯୋଗ ପୂର୍ବରୁ ଜିଇଁଲେ ମୃତ ବୃଦ୍ଧା, ଚିକିତ୍ସା ପରେ ପୁଣି ବୁଝିଲେ ଆଖି, ହସ୍ପିଟାଲ ପକ୍ଷରୁ ବୃଦ୍ଧାଙ୍କ ମୃତ୍ୟୁ ନେଇ ଘୋଷଣା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ପଣିଆପଲ୍ଲୀରେ। ଆଜି ଗ୍ରାମର ଦୁଃଖୀ ବେହେରା ନାମ୍ନି ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିଲା। ପରିବାରରେ କାନ୍ଦ ବୋବାଳି ପରେ ତାଙ୍କର ଶେଷକୃତ୍ୟ ଲାଗି ସମସ୍ତ ପ୍ରସ୍ତୁତି ସରିଥିଲା। ସେପଟେ ଶ୍ମଶାନରେ ବି ଜୁଇ ପ୍ରସ୍ତୁତ କରାଯାଇଥିଲା। ଦାହ ଲାଗି ଦୁଃଖୀଙ୍କୁ ଶ୍ମଶାନ ନିଆଯାଇ ସେଠାରେ କର୍ମ ବି ସମ୍ପାଦିତ ହୋଇଥିଲା। କିଛି କ୍ଷଣ ପରେ ତାଙ୍କୁ ଜୁଇରେ ଲଦାଯାଇଥାନ୍ତା ଓ ଜଳିଥାନ୍ତା ଜିତା, ମାତ୍ର ହଠାତ୍ କୋକେଇରୁ ଉଠି ବସିଥିଲେ ବୃଦ୍ଧା। ଲୋକେ ଏହା ଦେଖି ଆବାକ୍ ହୋଇଯାଇଥିଲେ। ତୁରନ୍ତ 108 ଆମ୍ବୁଲାନ୍ସକୁ ଡକାଯାଇ ତାଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା, ମାତ୍ର ଚିକିତ୍ସାର କିଛି ସମୟ ପରେ ସେ ପୁଣି ଆଖି ବୁଝିଥିଲେ। ମୃତ୍ୟୁ ସମ୍ପର୍କରେ ଘୋଷଣା କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଗତ ଅକ୍ଟୋବର 13 ତାରିଖରେ ସେହି ଗଞ୍ଜାମ ଜିଲ୍ଲା ସୋରଡ଼ା ଲାଉଖାଲ ଗାଁର ଜଣେ ବ୍ୟକ୍ତିଙ୍କୁ ମୃତ ଭାବି ତାଙ୍କୁ ଦାହ କରିବାକୁ ନିଆଯାଇଥିଲା, ମାତ୍ର ଶ୍ମଶାନରେ ସେ ଜିଇଁ ଉଠିଥିଲେ। କାର୍ତ୍ତିକ ଗଲା ହେଲେ ଏଯାଏ କମିଲାନି ପରିବା ଦର, 80ରୁ 120 ଟଙ୍କା ପୋଟଳ ରେଟ୍ ରହିଥିବା ବେଳେ 60 ଉପରେ ରହିଛି ବିନ୍ସ ଝୁଡ଼ଙ୍ଗ କଲରା ଦର, 300 ଟଙ୍କାରେ ବି ପୁରୁନି ବ୍ୟାଗ। ପରିବା ଦରର ଉଚ୍ଚା ରେଟ୍କୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ, କେବେ କମିବ ପରିବା ଦର ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ପରିବା ଆମଦାନୀ କମ୍ ହେଉଛି ନା ଲାଭଖୋର ବ୍ୟବସାୟୀଙ୍କର ଏହା ଚାଲ, ମାସେରୁ ଅଧିକ ଦିନ ଧରି ଉଚ୍ଚା ପରିବା ଦରକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଖାଦ୍ୟ ଏବଂ ଯୋଗାଣ ବିଭାଗ ଚୁପ୍ ବସିଛି। ଲାଗୁଛି ସତେ ଯେମିତି ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବଜାର ଦର। ଦର ନିୟନ୍ତ୍ରଣ ପାଇଁ କାହିଁକି ପଦକ୍ଷେପ ନେଉନି ଯୋଗାଣ ବିଭାଗ, ଖାଦ୍ୟ ଓ ଯୋଗାଣ ବିଭାଗ କରୁଛି କ'ଣ, ପରିବା ଦର ଆଉ କେତେ ହେଲେ ଚେତିବେ ସରକାର, ଏମିତି ଅନେକ ପ୍ରଶ୍ନ ଏବେ ଗ୍ରାହକଙ୍କ ମନରେ। ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବଜାର ଦର, ଲାଭଖୋର ବ୍ୟବସାୟ ମାରୁଛନ୍ତି ମୁନାଫା, ପରିବା ଦର ଆଉ କେତେ ହେଲେ
ଚିନ୍ତା କରିବେ ଖାଦ୍ୟ ଓ ଯୋଗାଣ ବିଭାଗ। ଏନେଇ ବିଭାଗ କ'ଣ କରୁଛି? ନଉଛୁ, ଖାଇବାକୁ ତ ହବ ନା, ଆମେ ଶାକାହାରୀ ମାଂସ ଫାଂସ ଖାଉନୁ, ତେଣୁ ଆମେ ସାଧା ଖାଉଛୁ, ସେ ଅନୁସାରେ ଆମେ ଯାହା ପରିବାପତ୍ର ନଉଛୁ। ଆଳୁ ଇଏ ତ କୋବି ଖାଲି 50-100 ଟଙ୍କାର, ଫୁଲକୋବି 5 ଟଙ୍କା ନେଇଛି ମୁଁ, ଆଉ ବନ୍ଧାକୋବି 2 ଟା 40-80 ଟଙ୍କା ନେବେ। ସବୁ ଅଳ୍ପ ଅଳ୍ପ ନବା, ଯୋଉଟା ଅଧିକା କିଲେ ଲେଖା ନଉଥିଲା ଏଟା ଅଧ କିଲେ ନେଇ ଖାଇବା, 250 ନେଇ ଖାଇବା, ଆଉ କଣ କରିବା? ଅସୁବିଧା ତ ସେଟା ସରକାର ଜାଣିଥିବା, ଆମେ କେମିତି କହିବୁ ଅସୁବିଧା କଥାଟା? ନାଇଁ ଦେଖନ୍ତୁ ଆଜ୍ଞା, ବନ୍ୟା ବାତ୍ୟା ତ ଓଡ଼ିଶାକୁ ଖାଉଛି, କିନ୍ତୁ ଯୋଗାଣ ବିଭାଗ ଆମର ସଚେତନ ବି ନାହାନ୍ତି, ସରକାର ବି ସଚେତନ ନାହାନ୍ତି, ତେଣୁକରି ପରିବା ଦର ଏମିତି ଆକାଶ ଛୁଆଁ ହେଉଛି। ଆଉ ଯୋଉଠି 100 ଟଙ୍କାରେ ବ୍ୟାଗ ଫୁଲ ଦେବା ଜଣେ 300 ଟଙ୍କା ଲାଗୁଛି ବ୍ୟାଗ ଫୁଲ ହେବାକୁ, ଯୋଉଥିରେ କିଲେ କିଲେ ନେବା କଥା କିଣା 250 ଗ୍ରାମ 200 ଗ୍ରାମ ନେବାକୁ ପଡୁଛି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଅନୁକୂଳ ଚନ୍ଦ୍ରଙ୍କ ଶୁଭ ସର୍ଜନା ମହୋତ୍ସବ ଆୟୋଜିତ ହୋଇଛି, ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଏହି ଅବସରରେ କହିଛନ୍ତି ଜୀବନର ବଡ଼ ଲକ୍ଷ୍ୟ ହେଉଛି ଶାନ୍ତି, ତେଣୁ ଏଥିପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ସ୍ୱାସ୍ଥ୍ୟ ସେବା ଓ ଭଲ ପାଇବାରେ ଆମେ ଶାନ୍ତି ଲାଭ କରିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଭଲ କାମ ଜାରି ରଖିବାକୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଦେବୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମାଜକୁ ଆମେ ଜଡ଼ି କିଛି ଦେବା ପାରିବା, ତେବେ ତାହା ହେବ ଭଗବାନଙ୍କ ଶ୍ରେଷ୍ଠ ପୂଜା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଗୁରୁ। ଅନୁଗୁଳ ଜିଲ୍ଲାର ପାଲହଡ଼ା ବନାଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର କଲା ବନ ବିଭାଗ। ଏଥିସହ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପଟାମୁଡ଼ର ସନ୍ତୋଷ ମହାକୁଡ ଓ କୈଳାଶ ନାୟକ, ଟାଇଁସିରାର ଗଣନାଥ ନାୟକ ଓ ଜଗନପୁର ଗାଁର ରମେଶ ଚନ୍ଦ୍ର ମୁଣ୍ଡା। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଅଭିଯୁକ୍ତ ସନ୍ତୋଷ ନିଜ ଘରେ ଏକ ବଜ୍ରକାପ୍ତା ରଖିଥିବା ବନ ବିଭାଗକୁ ଖବର ମିଳିଥିଲା। ଅଭିଯୁକ୍ତମାନେ ଏହାକୁ ବିକ୍ରି କରିବାକୁ ଗରାଖ ଖୋଜୁଥିଲେ। ବନ ବିଭାଗର କିଛି କର୍ମଚାରୀ ପ୍ରଥମେ ଗରାଖ ଭାବରେ ସନ୍ତୋଷ ଘରକୁ ଯାଇ ମୁଲଚାଲ କରିଥିଲେ, ପରେ ସନ୍ତୋଷକୁ ଆଣି ପଚରାଉଚରା କରିଥିଲା ପରେ ସବୁ ସତ୍ୟ ବାହାରିଥିଲା। ଅନ୍ୟ ଅଭିଯୁକ୍ତମାନେ ବଜ୍ରକାପ୍ତାକୁ ବିକ୍ରି କରିବା ପାଇଁ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ତେବେ ବଜ୍ରକାପ୍ତାଟି କେଉଁଠୁ ଧରିଲେ ଏବଂ କେତେ ଦିନ ହେଲା ରଖାଯାଇଥିଲା ତାହା ଜଣାପଡ଼ିନାହିଁ। 16 ତାରିଖ ଦିନ ଆମେ ବଜ୍ରକାପ୍ତାକୁ ସିଜ୍ କଲୁ, ଆଉ 4 ଜଣ ଅଭିଯୁକ୍ତଙ୍କୁ ଆମେ ରଖୁଛୁ, ଜଣେ ଫେରାର ହୋଇଛି। ଆଉ ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଚେଷ୍ଟା କରୁଛୁ ତାଙ୍କର କେତେ ଆମର ଲିଙ୍କ୍ ଥିବ ସେଟାକୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ପାଇବା ପାଇଁ। ଆଉ ବଜ୍ରକାପ୍ତାଟି ପ୍ରାୟ 10 କେଜି ପାଖାପାଖି ରହିଛି। ଆଉ ଆମ ଷ୍ଟାଫ୍ କିଛି ଛଦ୍ମ ବେଶରେ ଯାଇକି ମାନେ ବେପାରୀ ବେଶରେ ଯାଇକି ତାକୁ ଜାଲ ମାନେ ଟ୍ରାପ୍ କରିକି ଆମେ ସେଟା ଧରିଲେ। ଛତିଶଗଡ଼ରେ ଆକ୍ସନ୍ ମୋଡ଼୍ରେ ଯବାନ, ମାଓ ଦମନ ସହ ସେମାନଙ୍କ ସମସ୍ତ ପ୍ରକାର କାର୍ଯ୍ୟକଳାପକୁ ବନ୍ଦ କରିବା ଲାଗି ନିଆଯାଉଛି ପଦକ୍ଷେପ। ଛତିଶଗଡ଼ ତଥା ମାଲକାନଗିରି ଜିଲ୍ଲା ସୀମାନ୍ତ ଦାନ୍ତେୱାଡ଼ାରେ ମାଓବାଦୀଙ୍କର ଥିବା ଏକ ଶହୀଦ ସ୍ମାରକୀକୁ ଧ୍ୱଂସ କରିଦିଆଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ମାଟିରେ ମିଶୁଛି ଶହୀଦ ସ୍ତମ୍ଭ। ଅରଣ୍ୟପୁର ଥାନା ପୋଟାଲି ମିଲାନପାରରେ ଥିବା ଶହୀଦ ସ୍ମାରକୀକୁ ବୋମା ଲଗାଇ ପୋଲିସ ବିସ୍ଫୋରଣ କରିଛି। ପୋଲିସର ପାଟ୍ରୋଲିଂ ଦଳ ଏହାକୁ ବୋମାରେ ଉଡ଼ାଇ ଦେଇଛନ୍ତି। ରାଉରକେଲା ଡେଲି ମାର୍କେଟରେ ପାଗଳ କୁକୁରଙ୍କ ଆତଙ୍କ, ଜଣେ ନୁହେଁ କି 2 ଜଣ, ଗତ 2 ଦିନ ଭିତରେ 71 ଜଣଙ୍କୁ କାମୁଡ଼ି କ୍ଷତାକ୍ତ କରିସାରିଲାଣି କୁକୁର। ଆହତଙ୍କ ମଧ୍ୟରେ ଅନେକ ଶିଶୁ ରହିଛନ୍ତି। ପାଗଳ କୁକୁରଟି ଗତକାଲି 25 ଜଣଙ୍କୁ କାମୁଡ଼ିଥିବା ବେଳେ ଆଜି 36 ଜଣଙ୍କୁ କ୍ଷତାକ୍ତ କରିସାରିଲାଣି। ସମସ୍ତ ଆହତ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କୁକୁର ଭୟରେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ପାଗଳ କୁକୁର କାମୁଡ଼ାରେ 70ରୁ ଅଧିକ ଆହତ ହୋଇଥିବା ବେଳେ ତାକୁ ଧରିବା ଲାଗି ପଦକ୍ଷେପ ନିଆଯାଉନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କୋରାପୁଟ ଜିଲ୍ଲା ବୋରିଗମା କୁନ୍ଦୁରା ଗୁଡ଼ୁ କାଜୁ ବଗିଚାରୁ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ କୁନ୍ଦୁରୁଗୁଡ଼ା ଗାଁର ରଘୁନାଥ ଗୌଡ଼ ଏବଂ ଲକ୍ଷ୍ମୀ ଗୌଡ଼। ଉଭୟ ଆତ୍ମହତ୍ୟା କରିଛନ୍ତି ନା ସେମାନଙ୍କୁ ହତ୍ୟା କରାଯାଇଛି, ତାହା ଆତ୍ମହତ୍ୟାର ରୂପ ଦିଆଯାଇଛି ତାକୁ ନେଇ ବୋରିଗୁମା ପୋଲିସ ଖୋଲତାଡ଼ ଜାରି ରଖିଛି।
ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା କି ଏବଂ ଏହାକୁ କେହି ବିରୋଧ କରୁଥିଲେ କି ବୋଲି ସ୍ଥାନୀୟ ଲୋକଙ୍କୁ ପୋଲିସ ପଚରାଉଚରା କରିଛି। ଖୁବ୍ ଶୀଘ୍ର ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ହେବ ବୋଲି ପୋଲିସ କହିଛି। ସ୍ୱଚ୍ଛ ଭାରତରେ ସାମିଲ ହେଲେ ପୋଖରୀ ସଫା କଲେ ଏସ୍ପି। ଆଜି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କର ଦେଖିବାକୁ ମିଳିଥିଲା ଏକ ଭିନ୍ନ ରୂପ। ଜିଲ୍ଲା ପୋଲିସ ତରଫରୁ ଆୟୋଜିତ ହୋଇଥିବା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନୀତି ଶେଖର। କେବଳ ଯୋଗ ଦେଇନଥିଲେ, ନିଜେ କୋଦାଳ ଧରି ପୋଖରୀରୁ ଅଳିଆ ଆବର୍ଜନା ସଫା କରିଥିଲେ। ସଫେଇ କାର୍ଯ୍ୟକ୍ରମରେ ଏସ୍ପିଙ୍କ ସହ ଏସ୍ଡିପିଓ, ଆଇଆଇସି ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।